ବୁଧବାର ରାଶିଫଳ ସାବଧାନ ଦୁଃସମ୍ବାଦ ମିଳିପାରେ। ମେଷ ଧନ ଧାନ୍ୟ ଭୋଗ କରିବାର ସୂଚନା ମିଳୁଛି, ମାତ୍ର ଦୁଷ୍ଟ ସ୍ୱଭାବ ସମ୍ପନ୍ନଙ୍କ ସହିତ ମିଳାମିଶା କରିବା ଧନ ନାଶର କାରଣ ହେବ। ପ୍ରିୟଭାଷୀ ହେବେ, ସଂକୀର୍ଣ୍ଣମନା ହୋଇପାରନ୍ତି, ଗର୍ବିତ ହେବେ। ବୃଷ କଠିନ ସ୍ୱଭାବ ସମ୍ପନ୍ନ ହୋଇପାରନ୍ତି, ବୃତ୍ତିହୀନ ହେବା ଆଶା କରାଯାଏ। ବେଳେବେଳେ ଭୟାତୁର ହେବାର ସୂଚନା ମିଳୁଛି। ପ୍ରତ୍ୟେକ କ୍ଷେତ୍ରରେ ସାହସିକତାର ପରିଚୟ ଦେବେ। ସୁସ୍ଥ ରହିବେ। ମିଥୁନ ପ୍ରିୟ ଲୋକର ଦର୍ଶନ ଲାଭ କରି ଭାବବିହ୍ୱଳ ହୋଇପାରନ୍ତି। ବୁଦ୍ଧି ବିବେକ ସମ୍ପନ୍ନ ହେବେ। ବାକ୍ୟ ପଟୁତା ଆପଣଙ୍କୁ ଉଚ୍ଚ ସମ୍ମାନ ଦେଇପାରେ। ସର୍ବଦା ନିଜ ବନ୍ଧୁବାନ୍ଧବଙ୍କ ସ୍ୱାର୍ଥରକ୍ଷାକାରୀ ହେବେ। କର୍କଟ ଶ୍ରେଷ୍ଠାସନରେ ଆସୀନ ହୋଇପାରନ୍ତି। ଶତ୍ରୁ ଉପରେ ବିଜୟ ହାସଲ କରିବେ। ନିରୀହ ଲୋକମାନେ ଆପଣଙ୍କ ଉପରେ ନିର୍ଭରଶୀଳ ହେବେ। ଶାନ୍ତଶିଷ୍ଟ ସ୍ୱଭାବ ସମ୍ପନ୍ନ ହେବେ। ଲୋକପୂଜ୍ୟ ହେବେ। ସିଂହ ବିଦ୍ୟା ରୂପକୁ ମହାଧନ ପ୍ରାପ୍ତିର ସୂଚନା ମିଳୁଛି। ଜଣେ ଉତ୍ତମ ବକ୍ତା ଭାବେ ଜନମନ ତୋଷକାରୀ ହେବେ। ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହେବେ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। କନ୍ୟା କୃଷି କ୍ଷେତ୍ରକୁ ତ୍ୱରାନ୍ୱିତ କରିପାରନ୍ତି। ଯାନବାହନ ସୁଖ ମିଳିବ। ଗୃହ ପରିବେଶ ଉତ୍ତମ ମାନର ହେବ। ପରିଶ୍ରମର ମୂଲ୍ୟ ମିଳିବ। ଯଦିଓ କେତେକ କ୍ଷେତ୍ରରେ ଭୁଲ ବୁଝାମଣା ଘଟେ, ପରେ ସୁଧାର ଆସିବ। ତୁଳା ବୈଦିକ ଶାସ୍ତ୍ର ବିହିତ କର୍ମ କରି ଚଳିବାକୁ ପଡ଼ିବ। ନହେଲେ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନିର୍ଭୀକ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇ ମଧ୍ୟ ବେଳେବେଳେ ଭୟାତୁର ହେବେ। ଜନସେବକ ହେବେ। ବିଛା ଦୈବ ହାତରେ ଭାଗ୍ୟ ଡୋରି ଛାଡ଼ିଦେଇ ନିଶ୍ଚିତରେ ରହିଲେ ଜୀବନଯାପନ କଷ୍ଟସାଧ୍ୟ ହେବ। ସାମାନ୍ୟ ଭୁଲ କରି ଯେପରି ପ୍ରଭାବହୀନ ନ ହୁଅନ୍ତି, ସେଥିପ୍ରତି ସତର୍କ ଦୃଷ୍ଟି ରଖିବେ। ଧନୁ ବହୁ ସୁଖର ଅଧିକାରୀ ହେବେ। ଦବିଜ ଦେବତାମାନଙ୍କୁ ଆରାଧନା କରି ବର ପ୍ରାପ୍ତିର ସୂଚନା ମିଳୁଛି। ସାଧୁ ପ୍ରଦତ୍ତ ଆଶୀର୍ବାଦ ଆପଣଙ୍କ ପାଇଁ ଦୀର୍ଘାୟୁ ସମ୍ପନ୍ନ ହେବ। ସନ୍ତାନମାନଙ୍କର ପୂର୍ଣ୍ଣତା ପ୍ରାପ୍ତ ହେବେ। ମକର ଅକ୍ଷମଣୀୟ ଅପରାଧ ମାର୍ଗରୁ ବେଳହନୁ ଓହରି ଆସିବା ବୁଦ୍ଧିମାନର କାର୍ଯ୍ୟ ହେବ। ସେବା ଓ ପରୋପକାରକୁ ଜୀବନର ବ୍ରତ ଭାବେ ଗ୍ରହଣ କରିପାରନ୍ତି। ସନ୍ତାନ କଷ୍ଟ ଭୋଗ କରିପାରନ୍ତି। ଦୁଃସମ୍ବାଦ ମିଳିପାରେ। କୁମ୍ଭ କୃଷି କର୍ମରେ ଦକ୍ଷତା ପ୍ରତିପାଦନ କରିବେ। ସଦାସର୍ବଦା ବିନୟ ଭାବାପନ୍ନ ହେବେ। ଧୀର ବୁଦ୍ଧି ସ୍ଥିର ଚିତ୍ତରେ କାର୍ଯ୍ୟ କରିବେ। ପତ୍ନୀଙ୍କ ଅଭୀଷ୍ଟ ପୂରଣ କରିବା ପାଇଁ ଉଦ୍ୟମ ଜାରି ରଖିବେ। ମୀନ ପତ୍ନୀଙ୍କ ବିରାଗ ଭାଜନ ହୋଇପାରନ୍ତି। ଜଠରାଗ୍ନିକୁ ଯଥାସମ୍ଭବ ନିର୍ବାପିତ କରିବାକୁ ଚେଷ୍ଟା କରିବେ। ଶରୀର ଶୁଷ୍କ ଓ ମ୍ଳାନ ଦେଖାଯାଇପାରେ। କୃତକର୍ମ ପାଇଁ ଅନୁତପ୍ତ ହୋଇପାରନ୍ତି।